ତେବେ ଦର୍ଶବନ୍ଧୁ କୁଆଁରୀ ବୋହୂ ସିରିଏଲ୍ର ହିରୋଇନ୍ ଶ୍ରଦ୍ଧାଙ୍କୁ ତ ଆପଣମାନେ ବେଶ୍ ଭଲ ଭାବରେ ଜାଣିଥିବେ। ତେବେ ବର୍ତ୍ତମାନ ଶ୍ରଦ୍ଧାଙ୍କର ଏହି ଭିଡ଼ିଓଟି ବହୁ ମାତ୍ରାରେ ସୋସିଆଲ୍ ମିଡ଼ିଆରେ ଭାଇରାଲ୍ ହେଉଛି। ତେବେ ଆଜି ଆସନ୍ତୁ ଏହି ଭିଡ଼ିଓର କିଛି ଝଲକ ଭିଡ଼ିଓ ଏହି ଭିଡ଼ିଓ ମାଧ୍ୟମରେ ଦେଖିନେବା, ତା ସହିତ ଶ୍ରଦ୍ଧାଙ୍କର କିଛି ଅଜଣା କଥା ଜାଣିନେବା ଯାହାକି ଆପଣମାନେ ଆଗରୁ କେବେ ଜାଣିନଥିବେ। ତେବେ ଦର୍ଶବନ୍ଧୁ ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମି ଦୁନିଆ ବା ସିରିଏଲ୍ ଦୁନିଆର ଲେଟେଷ୍ଟ ଅପଡ଼େଟ୍ ବା ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶନ୍ତୁ କୁଆଁରୀ ବୋହୂ ଶ୍ରଦ୍ଧାଙ୍କୁ ତ ଆପଣମାନେ ବେଶ୍ ଭଲ ଭାବରେ ଜାଣିଥିବେ। ତେବେ ବର୍ତ୍ତମାନ ଦେଖିଲେ କୁଆଁରୀ ବୋହୂ ସିରିଏଲ୍ଟି ବହୁତ ଦିନ ପରେ ବନ୍ଦ ହୋଇଯାଇଛି ବା ବହୁତ ଦିନ ପୂର୍ବରୁ ବନ୍ଦ ହୋଇଯାଇଛି ଯାହାକି ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ। ତେବେ ଶ୍ରଦ୍ଧାଙ୍କର ଆକ୍ଟିଂ ଓଡ଼ିଶାର ଦର୍ଶକମାନେ ମଧ୍ୟ ବେଶ୍ ପସନ୍ଦ କରିବା ସହିତ ବହୁତ ଭଲପାଇ ମଧ୍ୟ ଦେଇଥିଲେ ଏହି କୁଆଁରୀ ବୋହୂ ସିରିଏଲ୍ରେ। ତେବେ ଶ୍ରଦ୍ଧାଙ୍କର ପ୍ରକୃତ ନାମ ହେଉଛି ପ୍ରିୟଙ୍କା ରଥ। ତେବେ ଘର ବରହମପୁର ଠାରେ, ତେବେ ଛୋଟବେଳୁ ହିଁ ଫ୍ୟାମିଲି ସହ ହାଇଦ୍ରାବାଦରେ ରୁହନ୍ତି ଶ୍ରଦ୍ଧା। ତେବେ ପିଲାଟବେଳୁ ହିଁ ସେ ହାଇଦ୍ରାବାଦରେ ରହି ପାଠପଢ଼ା ସବୁକିଛି ସେଠାରେ କରିଥିଲେ। ତେବେ ବର୍ତ୍ତମାନ ଭୁବନେଶ୍ୱରରେ ରହି ସେ +3 ପଢ଼ୁଛନ୍ତି। ତାଙ୍କର ପରିବାର କହିଲେ ବାପା, ଦୁଇ ଭାଇ ଭଉଣୀ ଏବଂ ଅଜା ଆଈ ରୁହନ୍ତି। ତେବେ ପ୍ରିୟଙ୍କା ଓଡ଼ିଆ ଜାଣିନଥିଲେ, ବର୍ତ୍ତମାନ ଓଡ଼ିଶାରେ ରହି ସବୁ ଓଡ଼ିଆ ଭାଷା ଜାଣିଗଲେଣି। ତେବେ ଦର୍ଶବନ୍ଧୁ ଇଏ ଥିଲା ଶ୍ରଦ୍ଧାଙ୍କର କିଛି ଅଜଣା ତଥ୍ୟ ଯାହାକି ଆପଣମାନେ ଆଜି ଜାଣିବାକୁ ପାଇଲେ। ତେବେ ଦର୍ଶବନ୍ଧୁ ଆପଣଙ୍କୁ ଶ୍ରଦ୍ଧାଙ୍କର ଆକ୍ଟିଂ ବା ଶ୍ରଦ୍ଧା କେମିତି ଲାଗନ୍ତି କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।